ଜିନିଷ ଦେଖେଇବା ମୁଁ ବହୁତ ଖୋଜିଲି ବାକି ବେଶୀ ପାଇଲିନି। ଏଇଟା ମୋ ମା କହିଦେଲେ ଏଇଠି ଅଛି, ମୁଁ ଆସିକିନା ଦେଖାଉଛି ଆପଣଙ୍କୁ। ଏଇଟା ଗୋଟେ କାଇ, ୟାକୁ ଇଂଲିଶରେ କୁହନ୍ତି ରେଡ୍ ଆଣ୍ଟ। ଏଇଟା ତାଙ୍କର ଅଣ୍ଡା ଦେଇକି ତାଙ୍କର ମାନେ ଛୁଆ କରିକି ତାଙ୍କର ବଂଶ ବୃଦ୍ଧି କରୁଛନ୍ତି। ତାଙ୍କର ଖାଇବା ପାଇଁ ଏଇଟା ଗୋଟେ ଏଠି ତାଙ୍କର ଯିବା ଆସିବା ପାଇଁ ଅଛି। ସେମାନେ ଏଠି ଯିବା ଆସିବା କରୁଛନ୍ତି, ଯିବା ଆସିବା ଖାଇବା ସବୁ ଆଳିଆ ରଖିବା ସବୁ କରୁଛନ୍ତି ସେମାନେ। ଆଉ ଦେଖନ୍ତୁ ଏଇ ଯୋଉ ହ୍ୱାଇଟ୍ ଦେଖାଯାଉନି, ଏଇଟା ହଉଛି ତାଙ୍କ ଅଣ୍ଡା। ଏଇଟା ତାଙ୍କର ଅଧା ଅଣ୍ଡା ରୁହେ ଆଉ ଅଧା ସେମାନେ ରହିବା ପାଇଁ ତାଙ୍କ ଜାଗା ଥାଏ। ଆଉ ଏଠି ବହୁତ ଏଇଗୁଡା ଅଛି ବହୁତ ଗଛରେ, ବାକି ସେଗୁଡା ଉପରେ ଅଛି। ମୁଁ ଖାଲି ଆପଣଙ୍କୁ ଦେଖେଇବା ପାଇଁ ଏଇଟା ପାଖରେ ଏଟା ଖୋଜିଛି। ଭଲସେ ଦେଖନ୍ତୁ, ଚାରିଆଡେ ଖାଲି ହ୍ୱାଇଟ୍ ଦେଖାଯାଉଛି। ଯୋଉଟା ପତ୍ର ଯୋଉଟା ଖାଲି ସବୁଆଡେ ଗ୍ରୀନ୍ ଦେଖାଯାଉଛି, ଆଉ ଗୋଟେ ସାଇଡ୍ ଖାଲି ହ୍ୱାଇଟ୍ ଦେଖାଯାଉଛି। ଆପଣ ଭଲସେ ଦେଖନ୍ତୁ। ଆଦିବାସୀ ମାନଙ୍କର ପ୍ରିୟ ଖାଦ୍ୟ ୟାକୁ କାଇ କୁହନ୍ତି। ଇଏ ହଉଛି ଚଟଣି କରନ୍ତି, ଖାଆନ୍ତି ପ୍ରଧାନ ଖାଦ୍ୟ ଭଳି। କାଇକୁ ମାନେ ଲୁଣ ଦେଇକି ଚଟଣି କରିଦିଅନ୍ତି। ଆଉ ଆଦିବାସୀ ଲୋକମାନେ ଖାଆନ୍ତି ସବୁ କାଇ, ମାନେ ରେଡ୍ ଆଣ୍ଟ। ମାନେ କାଶ ଥଣ୍ଡାରେ ଏଗୁଡ଼ା ଖାଇଲେ ମାନେ ଥଣ୍ଡା କାଶ ସବୁ ଭଲ ହେଇଯାଏ। ୟାକୁ ଲୋକମାନେ ଟିକେ ବେଶୀ ଆଣନ୍ତି, ଇଏ କରନ୍ତି।